ଆଉ ତୁ ପ୍ରଣାମ କରିବୁନି ଚାଲ ପ୍ରଣାମ ନକରି ଶୁଣ
ପଚାରି ବୋଲି ବୁଝିପାରିଲ ଇଏ କହିଲେ ବୁଝିପାରିବିନି ମୁଁ ସବୁ ଜାଣିଛି ହଁ ତମ ଭାଇ ଆକୁ ପସନ୍ଦ କରନ୍ତିନି ଖୁସି କଣ ତମେ ଏତେ କଥା ଜାଣୁଛ କେମିତି ତମର ପ୍ରବଳ ବୁଦ୍ଧି ଆଉ ଏ ପରିସ୍ଥିତିରେ ପଡିବ ଭାଉଜ ତାକୁ ବାହା ହେଇଛନ୍ତି ନା ଆଉ ହେଲେ ସ୍ତ୍ରୀ କରି ରଖିବା ପାଇଁ ନୁହଁ ନାଇଁ ନାଇଁ ରକ୍ଷିତା କରି ରଖିବା ପାଇଁ ହଁ ସ୍ତ୍ରୀ ମାନଙ୍କର ଶଙ୍କା ଚିନ୍ତା ପିନ୍ଧି ଲୋଭ ଥାଏ ହେଲେ ରକ୍ଷିତା ମାନଙ୍କର ଶଙ୍କା ଚିନ୍ତା ପିନ୍ଧି ଲୋଭ ଥାଏ କି ଆକର୍ଷଣ ବି ନଥାଏ ଏଇଟା ଆମ ଘରର ଚାକରାଣୀ କଣ ଏମିତି କଥାବାର୍ତ୍ତା କରୁଛ ଯିବା ଗୋଟେ ରାସ୍ତା